ହେଟା ଦେଖି ପାରୁଥିବ ଏଟା ଖୁଲା ବି ଅଛେ ଆଉ ବାଇକ୍ ବି ଅଛେ ଯଦି କେମିତି ଭଲ ଲାଗ୍ବା ସେଠି ମୁଇଁ ଯିମି ହେଲା ଲେକିନ୍ ପବ୍ଲିକ୍ ରିଆକ୍ସନ୍ଟା ସିଓର ହେବାର ଅଛି ହେଲା ଯେନ୍ତା କରିବି କରି କରି ଦେଖାବା ତମର ଭାଇ ହେଲା ନୋ ପ୍ରୋବ୍ଲେମ୍ ୟାର ଯେନ୍ଟା ହେବା ହେବା ଚଲ୍ବା ଏ ବି ହେବା ହେଲା ଦୁଇଟା ଭିତରୁ ଆମେ ଯେହେତି ଯିମା ଲେକିନ୍ ସିଓର ଯିମା ହେଲା ପବ୍ଲିକ୍ ରିଆକ୍ସନ୍ ସିଓର କର୍ମା ଚାଲ ଟିକେ ଦେଖ୍ମା ଘୋଡ଼ାରେ ବସିକରି କେନ୍ତା ଲାଗୁଛି ଯେ ଚାଲ ଏବେ ଘୋଡ଼ାରେ ଏବେ ଟ୍ରେଲ କରିସାରିଲି ଏବେ ବାଇକ୍ରେ ଟ୍ରେଲ କର୍ମା କେନ୍ତା ଲାଗୁଛି ଯେ ଆଉ ଯେମିତି ବ୍ୟାଟ ଲାଗ୍ବା ସେତି ଏକା କର୍ମା guys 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 welcome back to my youtube channel aur tata family dekhi kore apan mane bujhi paru thibe ki mu kaara korbi kaara ni kore bartaman enta ame bike re jimala fast log ta name pahunchi gonu log ma ya tu jen babre dekhu chan je dehari gudi leki phuga jhara kor wala pole ala kele gudur bhau chan oi ho ame phugmu ame dehari ଯାହା ଜଣା ପଡୁଛେ ଦେହରି ବୁଡ଼ୁ ଖେଳବାନ ଲାଗୁଛେ ଫୁଗା
ଧରା ଝରା କର୍ମା ରେ ବୋଲି ଭାବୁଥିଲି ଏଠି ପୋଲିସ ବାବୁ ଆମକୁ ମନା କରୁଛନ୍ ସିଆଡ଼େ ଗାଡ଼ି ନିନ ବୋଲି କହୁଛନ୍ ଚାଲ ଗାଡ଼ି ଟିକେ ରଖିଦେବୁ ଆର ଆସୁ ଆଉ ଦେଖମା କୁଆ ଝରା କର୍ମି पब्लिक मैंने जेन प्रकार रिएक्शन दूसरे बहुत भल लगुच लव यू। ଏଇଟା ଦେଖି ପାରୁଥିବ ଏବେ ରଥ ଉପରେ ଜଗନ୍ନାଥ ପ୍ରଭୁଙ୍କୁ ଚଢ଼ଉଛନ୍। तो फाइनाली आम आउ गोटे लोकेसन के जीवार अच्छे तो बहुत टाइम ही गला नहीं भी चलो जाऊँ तो रात भी जीवार किसी ग्यारंटी नहीं ना ना देख पार्थ्य रात भी गला ना आउ फाइनाली पहुँचे गल आम गोटे लोकेसन के आउ पब्लिक बारे तो चेन देखुन जे कि देहरी गोटे पलिया इलाक पीला देहरी गुड़ भावुवे ପବ୍ଲିକ ବାଲେ ଉଲ୍ଟି ପୁଲ୍ଟି ନେହେଟି ପିହେଟି କରି ଦେଖୁଛନ୍ ଆଉ ଘରେ ଘରେ ଟଙ୍କୁଛନ୍ କେଣ୍ଟାରେ ୱାଗେଣ୍ଟ ନେଉଛୁ କେଣ୍ଟାରେ ପଳେଇ ଆଲାଗାରେ ବାବୁଲ କରି ଭାବୁଛନ୍। ଆଉ ଚାଲ ଏଠି ଭିଡ଼ିଓକେ ଏଣ୍ଡ କରୁଁ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଲଭ୍ ୟୁ, ଥ୍ୟାଙ୍କ ୟୁ, ବାଏ ବାଏ।